ଏଥର ରଥଯାତ୍ରାରେ ଭିଆଇପିଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା, ମନ୍ଦିର ଯାଇପାରିବେ ନାହିଁ କୌଣସି ଭିଆଇପି, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ସେବାୟତମାନେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ କାମ। ରଥ ଦ୍ୱାରବେଢ଼ାରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ କରୁଛନ୍ତି ଚିତ୍ରକାର। ଶ୍ରୀଅଙ୍ଗରୁ ତାତି କମିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ରଥଯାତ୍ରାରେ ମନ୍ଦିରକୁ ଭିଆଇପିଙ୍କ ପ୍ରବେଶ ମନା, ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା। ଆଉ ଦିନ କେଇଟା ପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଏଥର ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା, ଭିଆଇପିମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ରଥଯାତ୍ରାରେ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଏଥର ଭିଆଇପିମାନେ ରଥଯାତ୍ରା ଦିନ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏନେଇ ମଙ୍ଗଳବାର ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ମତାମତକୁ ନେଇ ପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଉଦ୍ୟମ ଚାଲିଛି। ରଥଯାତ୍ରା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି ସମସ୍ତଙ୍କ ପାଇଁ ନିୟମ ଗୋଟାଏ, ଏଥର କୌଣସି ଭିଆଇପି ରଥଯାତ୍ରାରେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ପାଇଁ ସମସ୍ତେ ପ୍ରତିବଦ୍ଧ। ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କଡନ୍ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ ଶୃଙ୍ଖଳିତ ଯଦି ସମସ୍ତଙ୍କ ପାଇଁ ବନ୍ଦ ମାନେ ବନ୍ଦ, କୌଣସି ଭିଆଇପିକୁ ଆମେ ତା ଭିତରେ ପୁରେଇ ଦେବୁନି, କାହିଁକିନା ଏକମାତ୍ର ଯେତେବେଳେ ବନ୍ଦ ହେଲା ସେତେବେଳେ ଦଇତାପତିଙ୍କର ବ୍ୟାପକ କ୍ଷତି ହେଉଛି। କାହିଁକିନା ଆମର ପରିମାଣିକ ଟିକେଟ୍ ଗଲା, ଆମର ଧ୍ୱଜା ଗଲା, ଆମର ପିଟିକା ଗଲା, ଆମର ହୁଣ୍ଡି ଗଲା, ସମସ୍ତ ବନ୍ଦ ହେଲା ଦଇତାପତିମାନଙ୍କର। ଏପଟେ ରଥ ଖଳାରେ ଆଗେଇ ଚାଲିଛି ରଥ କାମ। ରଥ ନିର୍ମାଣରେ ରହିଛି ଏକ ବିଚିତ୍ରତା। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଛାଡ଼ି ରଥଯାତ୍ରାରେ ଭାଇ ଭଉଣୀଙ୍କ ସହିତ ଯାଇଥାନ୍ତି, ହେଲେ ମହାପ୍ରଭୁ ସାଙ୍ଗରେ ଲକ୍ଷ୍ମୀ ନ ରହିଲେ ବି ତାଳଧ୍ୱଜ ଓ ନନ୍ଦୀଘୋଷ ରଥର ଦ୍ୱାର ବେଢ଼ାରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ ସହିତ ଦେବୀ ଦଳନ ରଥରେ ରହିଥାଏ କେବଳ ପଦ୍ମ। ତେଣୁ ଶୁଭ କାର୍ଯ୍ୟରେ ଲକ୍ଷ୍ମୀଙ୍କ ଆବାହନ ରହିଥିବାରୁ ରଥର ଶ୍ରୀବୃଦ୍ଧି କରିବା ସହିତ ଭଲରେ ସବୁ ସିଦ୍ଧି ପାଇଁ ମା ସାନ୍ତାଣୀ ନିଜେ ରଥରେ ଯାଇଥାନ୍ତି। ଏଣୁ ରଥର ଦ୍ୱାରବେଢ଼ାରେ ମା ଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ କରୁଛନ୍ତି ଚିତ୍ରକାର। କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଦୁଇ ମାସ ହେଲାଣି ଯେଉଁ କଷ୍ଟରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଥିଲା ସେ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲେଣି। ଆଉ ଅଳ୍ପ ଦିନ ବ୍ୟବଧାନରେ ମହାପ୍ରଭୁ ଘୋଷଯାତ୍ରା ଜୁଲାଇ 7ରେ ରଥଯାତ୍ରା ପୂର୍ବରୁ ଆମେ ରଥଟି 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁଙ୍କ ଇଚ୍ଛା ହେଲେ ସେ କାର୍ଯ୍ୟ ସମ୍ପନ୍ନ ହେବ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଚକା ବିଜେ କରିଛନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦୈତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁମନ୍ତ ସୁନ୍ଦରାଙ୍କ ସହିତ, ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, News18 ଓଡ଼ିଆ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂ ଦେବ। ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସୁରୁଖୁରୁରେ ରଥଯାତ୍ରା ନେଇ ଆଲୋଚନା କରିଛନ୍ତି ଗଜପତି ମହାରାଜ। ଏଥିସହିତ ରାଷ୍ଟ୍ରପତିଙ୍କ ରଥଯାତ୍ରା ଦର୍ଶନ ନେଇ ମଧ୍ୟ ଆଲୋଚନା ହୋଇଛି। ଆଲୋଚନା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ବୋଲି ଆଲୋଚନା ପରେ କହିଛନ୍ତି ଆଇନ ମନ୍ତ୍ରୀ। ନିଶ୍ଚିତ ଭାବରେ ଇଏ ଗୋଟେ 1971 ପରେ ଏଭଳିଆ ତିଥି ଆସୁଛି, ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କ ଦର୍ଶନ ଆଉ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ
7 ତାରିଖ ଦିନ ମନ୍ଦିର ଭିତରେ ହୋଇପାରିବ ନାହିଁ, କାରଣ ଆମକୁ ନୀତି ଠିକ୍ ଭାବରେ ଗଡ଼େଇଲେ ରଥ ଟଣା ସନ୍ଧ୍ୟା 5 ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହୋଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5 ବେଳକୁ ରଥ ଟଣା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେଉ ଏ ସବୁ କଥାକୁ ଦେଖିବା ପାଇଁ ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ସମ୍ପୂର୍ଣ୍ଣ ରୂପେ ଯେଉଁ ସମୟ ନିର୍ଘଣ୍ଟ ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛି ସେହି ସମୟ ନିର୍ଘଣ୍ଟରେ ସବୁ ଜିନିଷ ପୁରା ଟାଇମ୍ ଟୁ ଟାଇମ୍ ମିନିଟ୍ ଟୁ ମିନିଟ୍ ଷ୍ଟିକ୍ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେଥିରେ ପୁରାପୁରି ଭାବରେ ତାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚାହୁଁଛୁ। ସେ ବାବଦରେ ତ ଆମେ ବି ନିଷ୍ପତ୍ତି ନେଇସାରିଛୁ ଖୋଲାଯିବ ବୋଲି, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ ଏବଂ ବହୁତ ଶୀଘ୍ର ହୁଏତ ଖୁବ୍ କମ୍ ଦିନ ଭିତରେ ଆମେ ଘୋଷଣା ବି କରିବୁ କେତେ ତାରିଖରେ ଖୋଲିବୁ।